ୱେଲକମ୍ ଟୁ ଆୱାର ପିଆଜ କଟା, ୱେଲକମ୍ ଟୁ ଆୱାର ଭାତ ଛଣା, ୱେଲକମ୍ ଟୁ ଆୱାର ପରିବା କଟା। ମେଘନାନୀ ବାହାଘରାଜରେ ବନା ହେଉଛି ଆମର, ଯେଉଁଟାକି ଆମର ଦହି ବେସର ହେଲ୍ପର ହିସାବରେ ମାଇଁ ଆମର ଅଛନ୍ତି। ଆଜି ମେଘ ମୁଁ ଛିଞ୍ଚି ଦେବି ମଟନ ମସଲା, ଆଉ ତେଲ ଗରମ ହେଲାଣି, ଶୁଖା ମସଲା ପକେଇଦେଲୁ, ପିଦେ। ନମସ୍କାର। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଶୁଭସକାଳ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମର ବ୍ଲଗ୍କୁ, ଆପଣଙ୍କ ଚ୍ୟାନେଲ୍କୁ, ମୋର ଚ୍ୟାନେଲ୍କୁ। ତ ବସାନି ପଛଟି ବସାନି ସେ ହାଏ, ଜୟ ଜଗନ୍ନାଥ। ଆମର ଆଜି ଗୋଟେ ଭଲ ପ୍ରୋଗ୍ରାମ୍ଟେ ହେଉଛି। ଆଜି ରିଙ୍କି ଯାଇଥିଲା ତା ବାପାଙ୍କ ଘରକୁ, ତ ଆଜି ରିଙ୍କି ରିଟର୍ନ କରୁଛି ନା କ'ଣ ବସାନି। ତ ରିଙ୍କି ରିଟର୍ନ କରୁଛି, ତ ସେଥିପାଇଁ ସମସ୍ତେ ଆସିବେ, ଆଉ ଆମେ ପ୍ରିପାରେସନ୍ କରୁଛୁ ସବୁକିଛି। ଆଉ ତ ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ବହୁତ ଖୁସି ଲାଗେ। ସେମିତି ସବୁବେଳେ ସପୋର୍ଟ କରନ୍ତୁ। ଆଉ ବର୍ଷାନୀ ତାଙ୍କର ଧୂପ ଦେଉଛି, ବର୍ଷାନୀଙ୍କର ପୂଜା ଠାରୁ ଷ୍ଟାର୍ଟ ହେଲା ବ୍ଲଗ୍ଟି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ ଆମ ଚ୍ୟାନେଲ୍ କରିଦିଅନ୍ତୁ, ଆମ ସପୋର୍ଟ କରନ୍ତୁ ସୂର୍ଯ୍ୟଙ୍କ କିରଣ ସହିତ, ବର୍ଷାନୀର ପୂଜା ସହିତ। ଆଉ ମାମୁଁ ଏଠି, ମାମୁଁ ହାଏ। ଗୁଡ୍ ମର୍ଣ୍ଣିଂ, ଭେରି ଗୁଡ୍ ମର୍ଣ୍ଣିଂ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣ ଆପଣଙ୍କ ବୁଲେଟ୍ ଧରି କରି ଚାଲିଲେ ଚାଲିଲେ ମଟନ ଆଣିବା ପାଇଁ? ଠିକ୍ ଅଛି, ତ ଯିବା। ଦେଖନ୍ତୁ ମଟନ ଗୋଟା ଚାଲିଛି, ଆଉ ମଟନ ଧରିକି ଯିବା। ଏବେ ମଟନ ଗୋଟା ଚାଲିଛି, ଆଉ ମଟନ କାଟିକି ନେଇକି ଘରକୁ ଗଲା ପରେ ବହୁତ ପ୍ରିପାରେସନ୍ ବାକି ଅଛି। ଆଉ ସେଠି ବର୍ଷା ନାନୀ ଆଉ ମାଇଁ ହେରିକା ସମସ୍ତେ ବୁଝୁଛନ୍ତି, ଆଉ ସମସ୍ତେ ବୁଝାବୁଝି କରୁଛନ୍ତି ଫ୍ୟାମିଲି। ଆଉ ଚାଲନ୍ତୁ ଦେଖିବା ବ୍ଲଗ୍ଟି, ପୁରା ମସ୍ତ ଲାଗିବ। ସଲା ପୁରଉଛନ୍ତି ଆମ ସେ ମଟନ, ଆମେ ଧରିଲୁ ବ୍ୟାଗ୍ରେ, ମାମୁଁ ଧରିଲେ ଗାଡ଼ି ଚାବି, ଗାଡ଼ି ଚାବିକୁ ଅନ୍ କଲେ ଧୁମ୍ ଷ୍ଟାଇଲ୍, ଧୁମ୍ ଷ୍ଟାଇଲ୍ ମାମୁଁ ବସିଗଲେ ଏବେ ଘୁଆ। ଆଉ ପନିର ଟିକେ ଯଦି ହେବ ପଣ୍ଡର ନେଇକି ପଳେଇବା। ତ ଫାଇନାଲ ସାଙ୍ଗମାନେ ଆମେ ଘରକୁ ଆସି ପହଞ୍ଚି ଯାଇଛୁ। ସେଠି ମାମା ଆଉ ମାଇଁ ତାଙ୍କର ହାତ ରୋଷେଇ କରୁଛନ୍ତି। ମେଘ ନାନୀ ବାହାଘରାଜରେ ବୁଝିଲେ ହାଏ। ହଉ ଏଠି ମାଇଁ ତାଙ୍କ କଟା କଟା କରୁଛନ୍ତି, ପୁରା ସବୁ କାଟି କୁଟା ସାରିଲେଣି। ଯାହା ହଉ କାମରେ ଲାଗିଲେ ଖୁସି ଲାଗିଲା। ହାଏ ମେଘ ନାନୀ, ଭଲ ଦେଖାଯାଉଛ, ମାସେ ହେଲା ଦେଖିନଥିଲି, ବର୍ଷା ଆଣିଥିଲା ସିନ୍ଦୁକ ଭିତରେ। ୱେଲକମ୍ ଟୁ ଆୱାର ପିଆଜ କଟା, ୱେଲକମ୍ ଟୁ ଆୱାର ଭାତ ଛଣା, ୱେଲକମ୍ ଟୁ ଆୱାର ପରିବା କଟା। ତିନି ତିନିଟା ଡାଲି ଛଣା ହେଉଛି ଭାତ। ମେଘନା ନାଇଁ, ଆପଣଙ୍କୁ ବହୁତ ସାରା ମିସ୍ କରାହଉଥିଲା, ଏତେ ମିସ୍ କରାହଉଥିଲା, ମିସ୍ କରି କରି ମୁଁ ଦୁଇ କେଜି ଖଣ୍ଡେ ବଢ଼ିଯାଇଛି। ଆଧର କଥା ସାର ଖଣ୍ଡେ ଏସା ନାଇଁ କାଟିଦେଲି, ପିଆଜ କାଟିଦେଲେ, ଝୁଆଳିକୁ ଦେଖିକି ହସିଦେଲେ, ଗୋମା ଝାଡ଼ ବସି। ଆପଣଙ୍କ ଭାଇ ପଦେ କହିବେ, ମାନେ ଆକ୍ଚୁଆଲି ଲୋକ ଖୁସିରେ ରହିପାରିବେନି, କାହାକୁ ଖୁସି ସହିପାରିବେନି। ପନିର କାଟେ କଣ ପଇସା ଦେହନି, ବାପା ଏଠି ଛିଡ଼ା ହେଇଛନ୍ତି, ଆଇ ଏଠି ବସିଛି ରୋଷେଇରେ। ବ୍ରାଣ୍ଡ ଆମ୍ବାସେଡର, ବ୍ରାଣ୍ଡ ଆମ୍ବାସେଡର, ସୁଇଟ୍ ଡିଜିଆର, ଇଣ୍ଡିଗୋ, ସବୁ କଣ୍ଟାକ୍ଟ ନମ୍ବରଟା କୁହନ୍ତୁ, ଆପଣଙ୍କ ଆଡ୍ରେସ୍ କୁହନ୍ତୁ, ଆପଣ ରୋଷେଇ କଲେ କେତେ ନେଉଛନ୍ତି? ସମସ୍ତେ ପୁରା କାମରେ ବ୍ୟସ୍ତ, ଆରେ ମୋ କ୍ୟାମେରାଟା ଅଧିକା କ୍ଲାରିଟି ଆସୁଛି ନା, ତୁ ଏତେ କ୍ୟୁଟ୍ ଦେଖାଯାଉଛୁ, ଅଧିକ କ୍ଲାରିଟି ଆସୁଛି ନା। ତ ଏବେ ତରକାରୀ ଏଠି ଆମେ କରିବା, ମଟନ ପାଇଁ ମୁଁ ବସେଇ ଦେଇଛି ଏଠି। ଭେରି ଗୁଡ୍, ଜୟ କଳା, ହଁ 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 ମେଘନାନୀ ଭଲ ବନେଇଛ, ତମ ଭାଉଜ ପାଇଁ ଗ୍ଲାସ୍ଟେ ରଖିଥିବୁ ହେଲା, ଭାଉଜ ପାଇଁ ତୁ ବି ମେଘ। ମୁଁ ଛିଞ୍ଚି ଦେବି ମଟନ ମସଲା, ଆଉ ତେଲ ଗରମ ହେଲାଣି, ଶୁଖା ମସଲା ପକେଇଦେଲୁ, ଆମ ପଇସା ନେଉନି ମାନେ କିଛି କମ୍ପ୍ଲେନ୍ ନାହିଁ ନା କ'ଣ, ଚିନି ଲୁଣ ପକେଇଦେବୁ। ପିଆଜ ନହେଲେ ହେଇଗଲାଣି, ଆମେ ସେଥିରେ ଦେଇଦବା ଅଦା, ଘାଣ୍ଟି ଦବା, ତମେ ଦେଲେ ରସୁଣ। ହାଏ ରୋଷେଇଆ, ହ୍ୟାଲୋ, କେତେ ସିପୁ ଭାଇ,
आ हाय कर दियंतु सिपाही आसी जुग देछन हेल्पर हिसाब रे माया हमरे अछन आज तो फाइनल हमर मसाला रेडी हम सेठू से लोकेशन नु ए लोकेशन नै आसिलु आ माया भी मटन पकेला बुझियो हमरे के आज आसलन ताको गोपा घर आ सके खायो मटन भजी कोन करछ मिस्त्री पढा देखाबे तो बना होछ हमर जोटा कि आमलो दही बेसा दे वर्षाटी बाटरे पके दो तारा वेस्टर्स ଫାଇନାଲ ମଟନ ଦେଖନ୍ତୁ ଆମେ ବାଘ ହେଇଛେ ଆମର କଣ କହିଲ ଏ ତମେ ଏତେ ଖାଇବାର ମନ ଖଟା ପାଖରୁ ପୁଣି ମଟନ ଆଡ଼େ ଆସ ଏବେ ମଟନ ଆମେ ଟିକେ ସମୟ ଘାଣ୍ଟିଲା ପରେ ପିଆଜ ପକେଇଦେଲେ ଭାଇ କଭର କରିଦେ କିଛି ସମୟ ଛାଡ଼ିଦେବା ଏଇଟା ଗୋଟେ ରଖି ପୁରା ପ୍ୟୁର କାମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଟିକେ ବାଲି ବି ରହୁନି ପୁରା ଚାଟି ପକେଇବେ ଚାଟି ପକେଇବେ ଆମେ ନା ଥାକିଲେ ମଟନ କିଛି ହବେ ନା ତମେ ତ ଧରିନ ଏ ମଟନ ଟା କିଏ କରୁଛେ ତୁମି ଆମେ ତୁମେ କରୁଛ ମଟନ ବି ବାଗେଇ ଗଲାଣି ବାସନା ବି ପୁରା ନଙ୍ଗା ଆସିଲାଣି ସିପାଣି କଣ ରିଙ୍କି ଆସୁଛି ସାଙ୍ଗମାନେ ବ୍ଲଗ୍ ବନେଇ ପାରୁନି ରେଗୁଲାର ସେଥିରେ ମୋତେ କ୍ଷମା କରିବେ କିନ୍ତୁ ଏବେଠୁ ମୁଁ ଚେଷ୍ଟା କରୁଛି ବହୁତ 100 to 101% ଚେଷ୍ଟା କରୁନି 99% ଚେଷ୍ଟା କରୁଛି ବ୍ଲଗ୍ ରେଗୁଲାର ଛାଡ଼ିବି ଦୋଷିଆ ତ ବର୍ଷା ପାଗ ଅନୁସାରେ ବର୍ଷା ଥିଲା ଆମର ଭଉଣୀ ମୋର ଆଉ ଗର୍ମୀ ଅନୁସାରେ ଗର୍ମୀ ଖୋଜିଲି ମୋ ଭାଇ ହାଏ ଗର୍ମୀ ଖୋଜିଲି ଦେଖାଉନି କେଶରୀ ଆମର ଆସନ୍ତି ଆରି ସଂଗ୍ରାମ କେଶରୀ ଦେଖ ବର୍ଷା ଇଏ ହେଲା ବର୍ଷା ଥଣ୍ଡା କରିବ ଇଏ ହେଲା ଗର୍ମୀ ଖୋଜିଲି ଗରମ ପନିର ଇଜ୍ ରେଡି ପ୍ରିପେୟାର୍ଡ ବାଇ ବର୍ଷା ଆଣ୍ଡ ଜୁଏଲ ୱାନ୍ ଆୱାର୍ ଲେଟର୍ ମାମୁଁ ସେପଟେ ଖାଉଛନ୍ତି ଜୁଏଲ ଖାଉଛି ସେପଟେ ଆମର କେଶରୀ ଗର୍ମୀ ଖୋଜିଲି ଭାତ ହେଇଛି ଦେଶୀ ଭାତ ଆମର ତରକାରୀ ଜୁଏଲ ଜୁଏଲ ବନେଇଛନ୍ତି ପନିର ଜୁଏଲ ବନେଇଛନ୍ତି ଖଟା ଜୁଏଲ ବନେଇଛନ୍ତି ଡାଲି ଜୁଏଲ ବନେଇ ନାହାନ୍ତି ମଟନ ମୁଁ ବନେଇଛି ମଟନ ୱାଲକେଇ ଗୋଳେଇ ଦେଲେ ମଟନ ବଢ଼ିଆ ସିଝାଇଛି ଘରିଆ ତମେ ଏକ କିଛି ରହିଲାନି ଦେଖିଆ ଦେଖି ତୋ ଫାଇନାଲ ଧନିଆ ପତ୍ର ଆମେ ଟିକେ ପକେଇଦେଲେ ୱାନ୍ ଆୱାର୍ ଲେଟର୍ ସମସ୍ତେ ଆସିଗଲେଣି ରିଙ୍କି ସହିତ ଚାଲ ଦେଖି ଚିଲେଇ କ'ଣ କାମ କରୁଛୁ କ'ଣ କାମ ଘରଣୀ ଆସି ଆସୁ କାମ ଲାଗି ଆସନ୍ତି ଆସୁ ଆସୁ କାମ ଲାଗିଛନ୍ତି ନା ବର୍ଷା ଦେଖିଲୁ କ'ଣ କହିଲି ମତେ କହିଲା ସିଗରେଟ୍ ରଖ ଆଉ ପାଖରେ ମୁଁ ସିଗାରେଟ୍ ବିଡ଼ି ସବୁ ରଖିଥିଲି ହେଇଗଲା ଛୁ ଅବସ୍ଥା ଥିଲା ପୁରା କେମିତି ଦେଖାଯାଉଛୁ ପୁରା ଟାଇମ୍ ଉପରେ ପାଞ୍ଚଟା ବାଜିଗଲାଣି ଚାରିଟା ବାଜିଗଲାଣି ବର୍ଷା ଦିଅ ଟିକେ ଦେଇଦେଲେ ପିନ୍ଧେ ଦେଇଦେଲେ ପିନ୍ଧେ
देखा अपने लापरवाही का नतीजा आज रहिला मुई मंगलवार दिन 11-12 टका सारी है उस डॉक्टर खान के जाई के आमन मेडिकल अछे रे हां ठीक है पाखे रे रहिबा जडू आज रहिला ठीक है हम के लाउजी गरम रे पूरा कोल्ड कोल्ड पूरा चिल बराबर पूरा चिल कौन है ये लोग आज रहियो पूरा आज रहियो आगे हां पूरा आज रहियो हैला बीता आसा न थला बदला बीता हाय अपा नमस्कार हाय मानु मानु हाय आइसन आइसन हो आइसन मत मान नै त नमस्कार ए नै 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 आम समस्त एम बस समस्त खाई सारे आम समस्त बस अजा हाइका माम हाइका फोल काम लगी सीपू भाई आढ़िया पर्यटन उठा पर्यटन सब सीपू भाई की जय हौ घर घर सब जला या कोई जे बाहा हम तस्त्री भारी खुशी हे अच्छा जॉइन कर पिठा प्रिपेरेसन हो बरा बरा मामा छाण यस यस आज्ञा कहतु केम लगुच आम गाँ के लगुच रसगुल्ला भाया ना गुलाब जामु समान ना तो ठीक अच्छे जाओ आसिक कम कर वेरी गुड घर आनी निज घर निज संभाल ना नहीं खुड़ी गाँव भल लगेगा तो भल लगेगा क्या क्या भाई फोन कर कांदे ना दे ए लो पैसा रे के नहीं जिलो उठे के बोल चल दे दिए उठे ए सुनी बंद आओ तीन ही घंटा की एक है दूई नसला को खा ली तीन ही देखा देखा मेरा ना देख लो ठीक है मिला दे हजारे केटी पाई रिंकी मोर हम घरणी आनी छंती हेयर क्लिप बढे लाग तो कोड आनलो रे को तो नहीं दुष्ट हमें अरे बा केटी तो हीरोइन ही गले दादा भल लगला हेलो सांग मैंने तो फाइनाल कल सीट पर आसिक टायर्ड होता है आम भी कम सब खड़ा आप देखे पूरा टायर्ड होती तो तापर दिन मर्णिंग जब आप सहित कथबार्ता कर देखे सकते होने गुड मर्णिंग आउ कल लुभ पूरा भिडर तो अच्छी आज सकाल हो गला है तुम बहुत दुखर अच तुम पलि तुम घर बोली ना समस्त छाड़ी हाँ मैंने मो पाख आसी खुशी नहीं भाई आम पाख आसी खुशी ना है खुश नहीं हाँ तुम छाड़ी पलि आस बाप घर जहाँ दुख लगे टी ना माई बुझे से तो जेहतु जन झी मुझे गोटे तु दुख दुख अच्छे कि बहुत खुशी अच्छे भिडियोटा शेष हो चार कद तो आज भिडियो आम ये रही देखा पुणी एक नुआ ब्लग्रे भिडियो भल लगे लाइक करते सेयार करते प्लीज आम चैनल को सब्सक्राइब करते आमको आगे बढ़ाई चान्स दिखाँ जय जगन्नाथ ठाकुर आशीष।